ମୁଁ ଆଜି ଦେଖେଇବି ତରକାରୀ ମାର୍କେଟ ଯେଉଁଟାକି ଅଛି ବେଙ୍ଗଲୋର। ଶୁଣିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ମୋତେ ବି ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଥିଲା। ମୋ ନାଁ ସଖୀ, ମୁଁ ରହୁଛି ବେଙ୍ଗଲୋରରେ। ଆଜି ଥିଲା ସଣ୍ଡେ। ସକାଳୁ ଭାତ ତରକାରୀ ଖାଇ ଦେଇକି ମୁଁ ବାହାରିଥିଲି ଡ୍ୟୁଟି। ତ ମୋର ଆଜି ଯାଇଥିଲା କମ୍ପାନୀରେ ପହଞ୍ଚି ମୁଁ ସିଧା ପଳେଇଲି ଆମ ଡିପାର୍ଟମେଣ୍ଟକୁ। ତ 8 ଘଣ୍ଟା କାମ କରିସାରିଲା ପରେ ଟାଇମ୍ ହେଇଥିଲା ସନ୍ଧ୍ୟା 6ଟା। 6ଟାରେ ମୋ ଡ୍ୟୁଟି ଛୁଟି ହେଇସାରିଲା ପରେ ମୁଁ ଆସି ପହଞ୍ଚିଗଲି ମାର୍କେଟରେ। ଆଗକୁ ଆଉଛି ଜାଗର ପାଇଁ ମାର୍କେଟଟି ବହୁତ ବଢ଼ିଆ ରକମ ସଜାସଜି ହେଇଥିଲା। ଏଇଟା ଥିଲା ଆମ ଲୋକାଲ୍ ମାର୍କେଟ, ଯେଉଁଟାକି ଆମ ରୁମ୍ ଠାରୁ ବହୁତ ପାଖରେ। କଥା କ'ଣ କି ବେଙ୍ଗଲୋରରେ ଲୋକାଲ୍ ଲାଙ୍ଗୁଏଜ୍ ହେଉଛି କାନାଡ଼ାରେ ପରିବାକୁ କୁହନ୍ତି ତରକାରୀ। ସେଥିପାଇଁ ଏ ମାର୍କେଟଟା ନାଁ ଦିଆ ହେଇଗଲା ତରକାରୀ ମାର୍କେଟ, ଯେଉଁଟାକି ପରିବା ମାର୍କେଟ। ତ ମାର୍କେଟରେ ବୁଲାବୁଲି କରିସାରିଲା ପରେ 50 ଟଙ୍କାର ଭାଜି କିଣିକି ମୁଁ ସିଧା ବାହାରିଲି ରୁମ୍କୁ। ରୁମ୍ରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇସାରିଲା ପରେ ଧନର ମୋର ବସିଗଲୁ ଖାଇବା ପାଇଁ। ତ ଭାଜିଟା ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି ଜୟ ଜଗନ୍ନାଥ।